ଭାବନ୍ତୁ ଏକ ଏମିତି ଦୁନିଆ ଯେଉଁଠି ଟଙ୍କା ନାହିଁ, ନାହିଁ ନୋଟ୍, ନାହିଁ ବ୍ୟବସାୟ, ନାହିଁ ବ୍ୟାଙ୍କ ବାଲାନ୍ସ। ତାହେଲେ ଲୋକେ କାହିଁକି କାମ କରିଥାନ୍ତେ? ସ୍ନେହ, ସମ୍ମାନ ଓ ସେବା ପାଇଁ, ନା କି ନିଜ ସ୍ୱାର୍ଥ ପାଇଁ। ଭାବନ୍ତୁ ଏକ କଥା, ଯଦି ଟଙ୍କା ନଥାନ୍ତା, ଆପଣ ଆଜି ଯେଉଁ କାମ କରୁଛନ୍ତି ସେଇ କାମ କରିଥାନ୍ତେ କି? ଡାକ୍ତରମାନେ ଆଉ ରୋଗୀଙ୍କୁ ଚିକିତ୍ସା କରିଥାନ୍ତେ କି? ଶିକ୍ଷକମାନେ ପିଲାମାନଙ୍କୁ ପଢ଼ାଇଥାନ୍ତେ କି? ଲୋକେ ଘର ତିଆରି କରିଥାନ୍ତେ, ସେବା କରିଥାନ୍ତେ, ସୃଷ୍ଟି କରିଥାନ୍ତେ। ଯଦି ପ୍ରତିଫଳ ମିଳୁନଥାନ୍ତା, ଟଙ୍କା ଆମକୁ ଯୋଡ଼େ ମଧ୍ୟ ଭିନ୍ନ କରେ ମଧ୍ୟ। ଏହା ମୂଲ୍ୟ ଦିଏ, କିନ୍ତୁ ଲୋଭ ମଧ୍ୟ ଜନ୍ମାଏ। ଟଙ୍କା ନଥାନ୍ତା, ଟଙ୍କା ବିନା ହୁଏତ ମାନବତା ଏକ ନୂତନ ମୁଦ୍ରା ପାଇଥାନ୍ତା, ଭରସା, ସମୟ ଓ ଦୟା। ତେବେ ଆପଣ ନିଜକୁ ପଚାରନ୍ତୁ, ଆପଣ ଟଙ୍କା ପାଇଁ ବଞ୍ଚୁଛନ୍ତି କି ଅର୍ଥ ପାଇଁ? ଏହି ଦୁନିଆ ଟଙ୍କାରେ ଚାଲିଥାଏ, କିନ୍ତୁ ହୃଦୟ ତଥାପି ଦୟାରେ ଚାଲିଥାଏ। ଥିଙ୍କ ଆଣ୍ଡ ରିପ୍ଲାଏ।